ଗଛ, ବୃକ୍ଷ, ପାଦପ, ପତ୍ର, ଦଳ, ପଲ୍ଲବ, ଲୁହ, ଅଶ୍ରୁ, ଲୋତକ, ଆଖି, ଚକ୍ଷୁ, ନୟନ, ଶପଥ, ପଣ, ପ୍ରତିଜ୍ଞା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ଡାଳକୁ ମୋହର ଟାଣି ନେଉଥାନ୍ତି, କ୍ଷୀର ନୁହେଁ ଏ ତ ଲୋତକର ଧାରା। ଗଛ ଲଗାଇବା ଫୁଲ ଫଳ ସାଇତିଛି, ପର ଉପକାର ମୂଳମନ୍ତ୍ର ହେବ। ଜନମ କାଳରୁ ବରଷା ଝଡ଼ି ସହିଛି, ଜଗତ ହିତରେ ଗଛ ଲଗାଇବା। ଧରଣୀ ହସିଲେ ଆମ ପରିବେଶ ହସିବ, ଏରୂପ ମୋହର ସାଧନାର ଫଳ। ଫଳ ଖାଇକି ଶପଥ କରିବା, ଛାଇରେ ଆଶ୍ରା ଦେଇଛି ବକଳ ହୃଦୟ ଚିରି। ତାପରେ ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହେଲେ ଭଉଣୀ ଭାଇ, ଏହାକୁ ଯୋଡ଼ା ଶବ୍ଦ କୁହାଯାଏ ବା ଯୋଡ଼ି ଶବ୍ଦ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ତାହେଲେ ଏଥିରେ କେଉଁ ଏଇ ବହିରେ କେତୋଟି ଆଉ ଯୋଡ଼ି ଶବ୍ଦ ଖୋଜିବା। ଭଉଣୀ ଭାଇ, ଖରା କାକର, ଡାଳ ପତର, ଚେର ମୂଳ। ପଦ୍ୟ ରୂପରୁ ଗଦ୍ୟ ରୂପ। ହତଶିରୀ ହତଶ୍ରୀ, ପରାଣ ପ୍ରାଣ, ଡାଳପତର ଡାଳପତ୍ର, ଈରିଷା ଈର୍ଷା, ପରିଯନ୍ତ ପର୍ଯ୍ୟନ୍ତ, ଆସରା ଆଶ୍ରା, ମନ୍ତର ମନ୍ତ୍ର, କରମ କର୍ମ, ଜନମ ଜନ୍ମ, ଯତନ ଯତ୍ନ।